ଆପଣଙ୍କୁ ଟେକ୍ଟିକ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା। DRDO ରେଞ୍ଜ ଏଜୁକେସନ୍ ସୋସାଇଟି DREES ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି, ଯାହାର କି ଆଡ୍ରେସ୍ ରହୁଛି କେୟାର ଅଫ୍ PXE ଚାନ୍ଦିପୁର ବାଲେଶ୍ୱର ଓଡ଼ିଶା। ଦେଖନ୍ତୁ ତା'ର ସବୁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତା'ର ସ୍କୁଲର ଉଭୟ ଟିଚିଂ ଏବଂ ନନ୍ ଟିଚିଂ ପାଇଁ ସବୁ ଷ୍ଟାଫ୍ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ଫାର୍ଷ୍ଟ ରହୁଛି ଆପଣଙ୍କର ଇଂଲିଶ ଟିଚର୍ ପାଇଁ ରହୁଛି ଗୋଟେ ପୋଷ୍ଟ, ହିନ୍ଦୀ ଟିଚର୍ ପାଇଁ ରହୁଛି ଗୋଟେ ପୋଷ୍ଟ। ଏଇ ଇଂଲିଶ ଟିଚର୍ ଏବଂ ହିନ୍ଦୀ ଟିଚର୍ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 18 ଜୁନ୍ 2024। ଜୁନ୍ ମାସର 18 ତାରିଖ ଦିନ ତା'ର ଇଣ୍ଟରଭ୍ୟୁ ଅଛି ଇଂଲିଶ ଟିଚର୍ ଏବଂ ହିନ୍ଦୀ ଟିଚର୍ ପାଇଁ। ତା'ପରେ ଦେଖନ୍ତୁ ଅଛି ଆପଣଙ୍କର ଆହୁରି ମଧ୍ୟ ତା'ର ପୋଷ୍ଟ ଭେକେଣ୍ଟ ଅଛି, ସୋସିଆଲ୍ ସାଇନ୍ସ ଟିଚର୍ ପାଇଁ ରହୁଛି ଗୋଟେ ପୋଷ୍ଟ ଏବଂ ଲୟର୍ ଡିଭିଜନ୍ କ୍ଲର୍କ ପାଇଁ ରହୁଛି ଗୋଟେ ପୋଷ୍ଟ ଭେକେଣ୍ଟ ଅଛି। ଏଇ ସୋସିଆଲ୍ ସାଇନ୍ସ ଟିଚର୍ ଏବଂ ଲୟର୍ ଡିଭିଜନ୍ କ୍ଲର୍କ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 19 ଜୁନ୍ 2024 ଏବଂ ଇଣ୍ଟରଭ୍ୟୁର ଟାଇମ୍ ରହୁଛି 8 AM ରୁ 1 PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆପଣ ଆପଣଙ୍କ ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ଆପଣ ଏଇଠିକି ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ରେଞ୍ଜ ସ୍କୁଲ ଚାନ୍ଦିପୁର ବାଲେଶ୍ୱର ଓଡ଼ିଶା 756025 ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ଏହିସବୁ ପୋଷ୍ଟକୁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଅପ୍ ଟୁ 31 ମାର୍ଚ୍ଚ 2025। ତ ଏହିସବୁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଡିଟେଲ୍, ସାଲାରୀ, ଏଜ୍ କ୍ରାଇଟେରିଆ ଡିଟେଲ୍ ଜାଣିବା ପାଇଁ ଆପଣ ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ପାଇପାରିବେ। ୟାର PDF ଲିଙ୍କ୍ ମୁଁ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଆପଣ ଏଇ ଜବ୍ ରିଲେଟେଡ଼୍ ସବୁକିଛି ଇନଫର୍ମେସନ୍ ଡିଟେଲ୍ ପାଇପାରିବେ। ଦେଖନ୍ତୁ ୱେବସାଇଟ୍ଟି ରହୁଛି www.rangeschoolchandipur.org.in ଏଇ ୱେବସାଇଟ୍କୁ ଯାଇକି ଆପଣ ଡିଟେଲ୍ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତା'ପରେ ଦେଖନ୍ତୁ ଟେଲିଫୋନ୍ ନମ୍ବର ରହୁଛି ତା'ର, ଏଇଟା ଦେଖିପାରିବେ 06782295880। ଆଉ ମୋବାଇଲ୍ ନମ୍ବର ରହୁଛି 8763655704। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।